ଆଜିର ବ୍ରେକଫାଷ୍ଟ କ'ଣ ଖିଆ ହେଉଛି ଆସନ୍ତୁ ଦେଖିବା। ପୁରା ଚୋଖା ଚୋଖା ମାର୍କା ଖାଇବା। ଓହ, ପ୍ରଥମେ କଟାକଟି କରିକି ସବୁ ପ୍ରସ୍ତୁତ ମୁଁ କରିଦେଇଛି। ବର୍ତ୍ତମାନ ପୁରା ରେଡ଼ି ହେଇଗଲା। ବର୍ତ୍ତମାନ ଗଜି ବୁଟ ଟିକେ ପକାଇଦେବା, ପିଆଜ ଟିକେ ପକାଇବା, ତାପରେ କାକୁଡ଼ି ଟିକେ ପକାଇଦେବା, ତା ଦେହରେ ଟମାଟୋ ଟିକେ, ବିଟ୍ ଟିକେ, ଆଉ ତାପରେ ଆସିଯିବ ଗାଜର ଟିକେ ପଡ଼ିଯିବ, ଆଉ ତାପରେ ମିକ୍ସଚର ଟିକେ ପଡ଼ିବ। କଞ୍ଚା ଲଙ୍କା ଯଦି ଭଲ ଥିବ ଧନିଆ ପତ୍ର ବି ପକାଇଦେବା, ଲେମ୍ବୁ ଟିକେ ଚିପୁଡ଼ି ଦେବା, ଆଉ ତାପରେ ଟାଣା ଟାଣା କରିକି ଟିକେ ଲୁଣ ପକାଇଦେବା। ଲୁଣ ଅଛି ତ ଜିରା ଲଙ୍କା ଗୁଣ୍ଡ, ତାପରେ ଟିକେ ଘାଣ୍ଟି। ଆଜିର ଖାଇବା ଆମେ 2 ଜଣ ଟେଷ୍ଟ କରିବୁ, ଦେଖିବା କେମିତି ହେଇଛି। ହଁ ସୁପର, ପୁରା ଚୋଖା ଚୋଖା ମାର୍କା ଖାଇବା।